ଆମର୍ ଗାଁକେଟା ଆସ୍ବେ ଯେ ମାଈଶ୍ୱରୀ ମହାପ୍ରଭୁ ମା ଫୁଲ ଗୁଁଥୁଛନ୍। ଗୁଡ଼ ମର୍ଣ୍ଣିଂ ଫ୍ରେଣ୍ଡ, ମହାପ୍ରଭୁ ଆସ୍ବେ ଆମର୍ ଘର୍କେ, ତ ଦେଖୁନ୍ କେମିତି କାଣା ପୂଜା କରସନ୍ ଆମର୍ ମାଈଶ୍ୱରୀ ମହାପ୍ରଭୁ। ମହାପ୍ରଭୁଙ୍କୁ କେମିତି ପୂଜା କରିଯାଇସି ଯେ ଦେଖୁନ୍, ପ୍ରାଣୀ ସବୁ ରେଡ଼ି କରି ଥୁଆ ହେଲାନ। ଆସ୍ବେ ମହାପ୍ରଭୁ, ଆମର୍ ମେଣ୍ଡାମାଲ୍ର ମାଈଶ୍ୱରୀ ମହାପ୍ରଭୁ ଆଏସନ୍। ଚପଲ ମାରିକି ହିଁ ବାପା ଏଡ଼ା ଦେଖ, ହେଦେ ଭାଇ କେନା ଦେଖୁଛି, ହେଦେ ହେଦ ରେ ଇଆଡ଼େ ଦେଖ ରେ, ଏଡ଼ବୁ ହେନ ପସନ୍ଦ ଜାଣି ତ ଅଛେ ଯାଉଛି ଉତରା ଉଠଉଛୁ କି
अच्छा जे देख दियो কালি উপাস শৈলা ফ্রেন্ড আজিটা ভাত শাগ আমিল খটা ছতু এটা বসিকি সমস্ত খাও মো ভিডিও আজ লাগে এত এন্ড করুছে ফের গোটে কালি নয় ব্লগ নিয়ে আসমি থ্যাংক ইউ।